अभी हम खाଇବା ପଳେଇ ଆସିଲାଣି ମାନେ ଖାଇବା ପଳେଇ ଆସିଲି ଖାଇବା ପରେ ତ ମିଳୁଛି ସେ ଖାଇବା ତ ଆଜି ରାତିରେ ଏକ ପ୍ରକାର ସବୁବେଳେ ତ ଚକୁଳି ଇଏ ଦିଏ ଆଜି ଯେମିତି ଭାତ ଦେଇଛନ୍ତି ଖାଇଦେଇ ଶୋଇପଡ଼ିବା ପେଟେ ଆଜି ବାଡ଼େଇ ଖାଇବି ଭାତ ଅଛି ଟେଷ୍ଟ ଅଛି ତଥାପି ଚାଲିଛି ତା ସାଙ୍ଗରେ ଆଚାର ବି ସେମିତି ଆଡ଼ଜଷ୍ଟ କରି ଖାଇବା କଥା ଆଉ କ'ଣ କରିବା ବାହାରକୁ ଆଜି ବାହାର ଯାଉ ଖାଦ୍ୟ ମିଳେ ସେ ଖାଦ୍ୟ ଖାଇପାରିବା ତଥାପି ସବୁଦିନ ଅପେକ୍ଷା ଆଜି ଟିକେ ପ୍ରକାର ଲାଗୁଛି ମାନେ ସବୁଦିନ ଯେମିତି ଚକୁଳି ଇଟିଲି ଆଜି ଭାତ ଦେଇଛନ୍ତି ଭାତ ଡାଲି ଡାଲି ସନ୍ତୁଳା ପାଣିଆ ସନ୍ତୁଳା ଖାଇଦେଇ ଯିବା ତ ଏବେ ଆମେ ଖାଇକି ପଳେଇ ଆସିଲୁ ମାନେ ମୁଁ ଖାଇକି ପଳେଇ ଆସିଲି ଇଏ ହେଉଛି ରାତିର ଅବସ୍ଥା ଲାଇଟ୍ ଲାଗିଛି ସବୁଆଡ଼େ ନହେଲେ ଅନ୍ଧାର ଜଙ୍ଗଲମୟ ସବୁଆଡ଼େ ଜଙ୍ଗଲ ଲାଇନ୍ ପଳେଇଲେ ଫୁଲ୍ ଟୋଟାଲ୍ ଅନ୍ଧାର ଏଠି ସେମିତି କିଛି ନାହିଁ ଯାଉଛୁ ବେଡ଼ ଉପରକୁ ଗଡ଼ିକି ଶୋଇବି କାଲି ସକାଳୁ ଉଠିକି ପୁଣି ଦୌଡ଼ିବି